ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରନୁ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଦେଖିବା ନନ୍ଦନକାନନରେ ଆମକୁ କ'ଣ କ'ଣ ସବୁ ଦେଖିବା ପାଇଁକି ମିଳୁଛି। ତ ଚାଲନ୍ତୁ, ଏଇଟା ତ୍ରିଶୁଳିଆ ବ୍ରିଜ୍ କି କାଠଯୋଡ଼ି ମୁଁ ତ ଜାଣିନି କେଉଁ ପଟେ ମୋ ସାଙ୍ଗମାନେ ମୋତେ ନେଇକି ଯାଇଥିଲେ। ଆପଣମାନେ ଯଦି ଜାଣିଛନ୍ତି ଏ ବ୍ରିଜ୍ର ନାଁ, ଟିକେ କମେଣ୍ଟ କରି କହିବେ। ବାକି ଦେଖନ୍ତୁ, ନନ୍ଦନକାନନରେ ଏଣ୍ଟ୍ରି କଲା ବେଳକୁ ସେ ଏଣ୍ଟରର ଦୃଶ୍ୟ କିଛି ସେମିତି ଥିଲା। ବାକି ଏଣ୍ଟର କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆକ୍ୱାରିୟମ୍ ଗୁଡ଼ା ସବୁ ଦେଖିବା ପାଇଁକି ମିଳିବ। ସେଇଠି ଦେଖିବେ ଆପଣ, ବହୁତ ସୁନ୍ଦର ସୁନ୍ଦର ମନଷ୍ଟର ଫିସ୍ ଅଛନ୍ତି, ଛୋଟ ଛୋଟ ମାଛ ଗୁଡ଼ା ବି ଅଛନ୍ତି, କଲରଫୁଲ୍, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁକି। ତାପରେ ଆପଣ ଲେଫ୍ଟ ସାଇଡ଼୍କୁ ଯିବେ, ଗଲା ପରେ ଆପଣଙ୍କୁ ସେଇଠି ଭାଲୁ ମିଳିବ ଦେଖିବା ପାଇଁକି। ତ ଦେଖନ୍ତୁ, ଏଇଠି କିଛି ଭାଲୁ, କିଛି ମାନେ ବେଶୀ ନାହାନ୍ତି, ତିନି ଚାରିଟା ବୋଧେ ଭାଲୁ ଅଛନ୍ତି। ମୋ ସାଙ୍ଗମାନେ ଏଇଠି ମୋତେ କମେଣ୍ଟ କରୁଥିଲେ, "ଦେଖେ ତୋ ସାଙ୍ଗ।" ଆରେ ଭାଇ, ମୁଁ କ'ଣ ଭାଲୁ ଭଳିଆ ଦେଖାଯାଉଛି? ମୋ ସାଙ୍ଗ କାହିଁ କହୁଛ? ତମମାନେ ମୋ ସାଙ୍ଗ, ତମମାନେ ତାହେଲେ ଭାଲୁ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଭାଲୁ ଥିଲା। ମୋ ସାଙ୍ଗର କହିବା ଅନୁସାରେ ଇଏ କାଳେ ଟିକେ ତା ମେଣ୍ଟାଲି ଡିଷ୍ଟର୍ବ ଅଛି ଏ ଭାଲୁଟା, ସେଥିପାଇଁ ବାହାରକୁ ଆସୁନି। ସିଏ ଜାଣିଛି, କାହିଁକି ନା ବୋଧେ ସେ ତା'ର ସାଙ୍ଗ। ଦେଖନ୍ତୁ, ବାଘମାନେ ବି ଏଇଠି ଏମିତି ଶୋଉଥିଲେ, ଉଠି ପାରୁନଥିଲେ। ତାପରେ ଏଇଟା କ'ଣ, ଗଧିଆ ମେ ବି ଆସିଥିଲା ସେ ପାଣି ପିଇବା ପାଇଁକି। ଯାହା ହଉ, ତାକୁ ଟିକେ ପାଖରୁ ଦେଖିବା ପାଇଁ ମିଳିଲା। କିନ୍ତୁ ବାଘ ଗୁଡ଼ାକ ବହୁତ ଦୂରରେ ଶୋଇଥିଲେ ଆଉ ସେମାନେ ଏମିତି ଶୋଇଥିଲେ ଯେ ଉଠି ବି ପାରୁନଥିଲେ। ତାପରେ ଆମେ ଆଉ ଗୋଟେ ଜାଗାକୁ ଆସିଥିଲୁ, ଯାଉଥିଲୁ ଦେଖିବା ପାଇଁକି, ଯେଉଁଠି ଜଳହସ୍ତି ଗୁଡ଼ା ଥିଲେ ଆଉ ସବୁ ବି ଅଛନ୍ତି। କିନ୍ତୁ ସେଇଠି ଲୋକମାନେ ଖାଲି ଚାଲୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା, ତା ବାପା କେମିତି ସେ ଛୁଆଟାକୁ ଗେଲ କରୁଛନ୍ତି। ତା ମାମା ବୋଧେ ଯାଇଥିଲା ସାପ ଦେଖିବା ପାଇଁକି। ଏଇଠି ଦେଖନ୍ତୁ, ଗୋଟେ କ'ଣ ଏଇଟା, ସରି, କିଙ୍ଗ କୋବ୍ରା। ମୁଁ ଏବେ ଡାଇନେସର କହିଦେଇଥାନ୍ତି, ସରି। ଗୋଟେ କିଙ୍ଗ କୋବ୍ରା ଦେଖିବା ପାଇଁ ମିଳିଲା। ତଳେ ବି ଗୋଟେ ଶୋଇଛି ଦେଖନ୍ତୁ, ଉପରେ ବି। ସେଇଠି ବେଶୀ ନାହିଁ, ତିନି ଚାରିଟା ଅଛନ୍ତି। ବାକି ଏଇଠି ଆପଣ ଯଦି ବି ଯାଉଛନ୍ତି ନନ୍ଦନକାନନ, ଏଇ କୁମ୍ଭୀରମାନଙ୍କ ପାଖରେ କେବେ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବେନି, ବେକାର ଲାଗିବ। କେବଳ ସେ ସେମିତି ଶୋଇଥିବେ, ଖାଲି ଦେଖିବେ। ଏଇଠି ଦେଖନ୍ତୁ, ଝରଣା ଗୋଟେ ଅଛି, ଛୋଟ ମିନି ଝରଣାଟେ।